ପୁଣି ଖାକିରେ ଦାଗ। ବିବାହର ପ୍ରତିଶ୍ରୁତି ଦେଇ ବିବାହିତା ମହିଳାଙ୍କୁ ପ୍ରତାରଣା ଅଭିଯୋଗ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ସବ୍ ଇନ୍ସପେକ୍ଟର ଭାଗିରଥି ଦାସଙ୍କୁ ଗିରଫ କଲା ପୋଲିସ। ପୋଲିସ କର୍ମଚାରୀଙ୍କ ଘର ଟାଙ୍ଗୀ ଥାନା ଗୋବର୍ଦ୍ଧନପୁର କଲୋନୀରେ ଜଣେ ବିବାହିତା ମହିଳାଙ୍କୁ ପ୍ରେମ କରି ମନ୍ଦିରରେ ବିବାହ କରିଥିଲେ ପୋଲିସ କର୍ମଚାରୀ। ମହିଳା ଜଣଙ୍କ 4 ମାସର ଗର୍ଭବତୀ ଅଛନ୍ତି। ପରେ ବିବାହ କରିବାକୁ ମନା କରିଦେବାରୁ ଖୋର୍ଦ୍ଧା ଥାନାରେ ମହିଳା ଜଣଙ୍କ ଅଭିଯୋଗ କରିଥିଲେ। ମହିଳାଙ୍କ ଅଭିଯୋଗ ପରେ ଖୋର୍ଦ୍ଧା ଭାଗିରଥିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମହିଳାଙ୍କ ଘର ଟାଙ୍ଗୀ ଥାନା ଝାଟି ନୂଆ ଗାଁ ଗାଁରେ ବୋଲି ଜଣାପଡ଼ିଛି।